ମାନସିକ ରୋଗ କଲା ଅକ୍ଷମ, ସରକାରୀ ଯୋଜନା ପାଲଟିଛି ସାତ ସପନ, ଦୁସ୍ଥ ଅବସ୍ଥାରେ ଦିନ କାଟୁଛନ୍ତି ଭିକ। ରେଙ୍ଗାଲି ଅଞ୍ଚଳର ଭିକ ବାଗ। ଛଅ ବର୍ଷ ତଳେ ସୁସ୍ଥ ଥିଲେ ଭିକ, କିନ୍ତୁ ହଠାତ୍ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ମାନସିକ ରୋଗରେ ପୀଡ଼ିତ ହୋଇ ଭିକ ନିଜର ଶୁଦ୍ଧିବୁଦ୍ଧି ହରାଇ ବସିଲେ। ସେବେଠାରୁ ଏହି ଘରେ ବିତୁଛି ଭିକଙ୍କ ଦିନ। ଯାଉଛେ ଆଣୁଛେ ଖାଉଛୁ ଥିର ପ୍ୟାନ୍ କରି, ମୁଇଁ ଟିକେ ଭତ୍ତା ପାଉଛେ ପାଞ୍ଚଶହ ଯେ, ହେତିକେ ପାଞ୍ଚଶହ ଟଙ୍କା କେତେ ଲଡ଼ ବଡ଼ କରି ଚଲୁଛି ଚଲବାରଟା ବେଲେ କାଣ ବେଲେ ଖାଇ ବେଲେ ଭୁକେ ରହୁଛେ, ଆଉ କାହାକେ କହିବୁ ଆଉ କାଁ କରିବୁ। ଜଣେ କମଉଛେ ମୋର ଭତ୍ତା ପାଉଛେ ଟିକେ, ଆଉ ଏମିତି କରି ଚଲୁଛୁ ବା। ଛୁଆମାନଙ୍କୁ କେନେ ଛାଡ଼ିମି ବୋଲି ବୁଢ଼ ବୁଢ଼ୀ ହେଇଛେ, ଏଇନେ କାଁ କରିବି। ଘରର ରୋଜଗାରିଆ ମଣିଷ ଅକାମୀ ହୋଇଯିବା ପରେ ଏବେ ଘର ଚଳାଇବା ମୁସ୍କିଲ ହୋଇପଡ଼ିଛି। ସେପଟେ ସରକାରୀ ଯୋଜନାରୁ ବଞ୍ଚିତ ବାଘ ପରିବାର, ଏମିତିକି ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଆଜ୍ଞା ଦେଖୁନ୍, ମୋର ସମସ୍ୟା, ମୋର ସ୍ୱାମୀ ପାଗଲ, ମୋର ସ୍ୱାମୀ ପାଗଲ ହେଲା ଉତାରୁ କେହି ମୁଇଁ ଜାଣା ବି କହୁଛେ, ମୋର କଥା କେହି ଶୁଣବାର ନାହିଁ, କିଛି ନାହିଁ। ଆପଣମାନଙ୍କୁ ମୁଇଁ କହୁଛି ଯେ ମୋତେ କିଛି କିଛି ବି ସାହାଯ୍ୟ କରନ୍ତୁ, ସରକାରୀ ତରଫରୁ ଭତ୍ତା ଭୁତି ଟିକେ କରିବୁ। ହଁ, ଯାଇଥିଲି ବ୍ଲକକୁ ଥରେ ଯେ ସେମାନେ ଗୋଟେ କାଗଜ ଲେଖିକିରି ଦେଇଥିଲେ ଯେ ବୁର୍ଲା ଧରିକିରି ଯାଉଁ, ବେଲେ ମୋତେ ସେନୁ ଅସୁବିଧା ଲାଗିଲା। ବୁର୍ଲା ଯଦି ନେବି ବେଲେ ମାନେ ଝାଡ଼ା ପିସାବ କପଡ଼ାରେ କରିଦେଉଛନ୍, ସେନେ ପେସେଣ୍ଟ ବି ରହି ନାଇଁ ପାର। ଆଉ ଘର ଛାଡ଼ିକିରି ଯିମି ବେଲେ ମୁଇଁ ଏକଲା ଜଣେ ମଣିଷ କମଉଛି, ଛୁଆ ପୁଷୁଛି, ତିନିଟା ଛୁଆ ମା ବୁଢ଼ୀକି, ଯଦି ଘର ଛାଡ଼ିକିରି ଯିବି ବେଲେ ସେନେ ତାଙ୍କୁ ଯୁଗି ବସିମି ବେଲେ ମୋର କୁଟୁମ୍ବ ଭୁକରେ ମରିଯିବେ, ଇଟା ଭାବିକିରି ତାଙ୍କୁ ନେଇକିରି ମୁଇଁ ଭର୍ତ୍ତି ବି କରି ନାଇଁ ପାର୍ବା। ସେଥିଲାଗି ମୁଇଁ ସାହାଯ୍ୟ ମାଗୁଛି ଯେ ଆପଣମାନଙ୍କୁ, ଯେ ଆପଣମାନେ ମୋତେ ସାହାଯ୍ୟ ଦେବେ। ସରକାରଙ୍କ ପାଖରେ ଯୋଜନାର ତାଲିକା ଅନେକ, କିନ୍ତୁ ଏହାର ଲାଭ ପାଇପାରୁନାହାନ୍ତି ଭିକଙ୍କ ଭଳି ପ୍ରକୃତ ହିତାଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଏହି ମାଳମାଳ ଯୋଜନା କାହା ପାଇଁ? ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବିକ ଏହି ଗରିବ ପରିବାରଙ୍କ ଉପରେ କେବେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।